ଯୁବାବସ୍ଥାରେ ନୂଆ କରି ପାଦ ଥୋଇଥାନ୍ତି ରାହୁଲ ଆଉ ଶିବାନୀ। ଯେଉଁ ବୟସରେ କି ପ୍ରେମ ମନକୁ ଏକ ମୁକ୍ତ ବିହଙ୍ଗ ସଜାଇ ଉଡ଼ିଯିବା ପାଇଁ ବାଟ କଢ଼େଇ ନିଏ। ଆଉ ସେ ଦୁହିଁଙ୍କ ମନରେ ବି ପ୍ରେମର ଛିଟା ଲାଗି ସାରିଥାଏ। ଶିବାନୀ ତା ଜୀବନରେ ପିଲାଟି ଦିନରୁ ଅନେକ ଅଭାବ ଅସୁବିଧାର ସାମ୍ନା କରିଛି। ଅନେକ ଦୁଃଖ କଷ୍ଟ ମଧ୍ୟ ସହିଛି। ତାର ବି ସବୁ ଝିଅଙ୍କ ପରି ହସ ଖୁସିରେ ବଞ୍ଚିବାକୁ ଇଚ୍ଛା ଥାଏ। ହେଲେ ସେ ବା କ'ଣ କରିପାରିବ? ତା ଭାଗ୍ୟରେ ସେସବୁ ହୁଏତ ଲେଖା ନଥିଲା। ସେ ଯାହା ବି ହେଉ, ଯେତେବେଳେ ତାର ଭେଟ ରାହୁଲ ସହ ହୋଇଥିଲା, ରାହୁଲ ପ୍ରଥମ ଦେଖାରୁ ହିଁ ତାକୁ ଭଲ ପାଇ ବସିଥିଲା। ଅବଶ୍ୟ ଶିବାନୀ ରାହୁଲର ପ୍ରେମ ନିବେଦନକୁ ମନା କରିଦେଇଥିଲା। କିନ୍ତୁ ରାହୁଲ ବି ଏତେ ସହଜରେ ହାର ମାନିନଥିଲା। ସେ ଶିବାନୀର ଏତେ ଯତ୍ନ ନେଉଥିଲା ଆଉ ତାର ଏତେ ସବୁ ସୁବିଧା ଅସୁବିଧାରେ ତା ସହ ଯୋଡ଼ି ହୋଇ ରହୁଥିଲା ଯେ ଶିବାନୀ କେତେବେଳେ ରାହୁଲକୁ ଭଲ ପାଇ ବସିଲା ସେ ନିଜେ ମଧ୍ୟ ଜାଣିପାରିନଥିଲା। ପ୍ରଥମେ ପ୍ରଥମେ ତ ସେ ଦୁହେଁ ଦୁହିଁଙ୍କୁ ପାଇ ବେଶ୍ ଖୁସି ଥିଲେ। ଆଉ ଶିବାନୀ ମଧ୍ୟ ରାହୁଲ ପାଖରେ ନିଜର ସବୁ ମନ କଥା ଖୋଲି କହିପାରୁଥିଲା। ଯେଉଁଥିପାଇଁ କି ସେ ପୂର୍ବ ପରି ଆଉ ଦୁଃଖୀ ନଥିଲା। ସେ ମନେ ମନେ ଈଶ୍ୱରଙ୍କୁ ବହୁତ ଧନ୍ୟବାଦ ଦେଉଥିଲା। କାରଣ ସେ ଭାବୁଥିଲା କି ଯାହା ହେଉ ଏତେ ସବୁ ଦୁଃଖ ଭିତରେ ବି ଖୁସି ହେବାର କିଛି ତ ଗୋଟେ ହେଲେ କାରଣ ଭଗବାନ ମୋତେ ଦେଇଛନ୍ତି। ସେଥିପାଇଁ ସେ ନିଜକୁ ବହୁତ ଧନ୍ୟ ବି ଭାବୁଥିଲା। ହେଲେ ଏ କ'ଣ, ମାତ୍ର କେତେଟା ଦିନ ମଧ୍ୟରେ ସବୁ କିଛି ଯେମିତି ବଦଳି ଯାଇଥିଲା। ରାହୁଲ ପୂର୍ବ ପରି ଆଉ ଶିବାନୀକୁ ସମୟ ଦେଇପାରୁନଥିଲା। ଯେଉଁଥିପାଇଁ କି ଶିବାନୀ ବହୁତ ମନ ଦୁଃଖରେ ରହୁଥିଲା। କାରଣ ସେ ବି ତା ମନ କଥା ରାହୁଲ ଛଡ଼ା ଆଉ କାହାକୁ ବି ଖୋଲି କହିପାରୁନଥିଲା। ତେଣୁ ଯେତେବେଳେ ରାହୁଲ ଶିବାନୀ ସହ କଥା ହୋଇପାରୁନଥିଲା କି ତାକୁ ଟାଇମ୍ ଦେଇପାରୁନଥିଲା, ସେତେବେଳେ ପ୍ରତି ମୁହୂର୍ତ୍ତରେ ଶିବାନୀ କେବଳ ମନ ଦୁଃଖରେ ଆଉ କାନ୍ଦି କାନ୍ଦି ହିଁ ଦିନ ବିତାଉଥିଲା। ଏମିତି ଅନେକ ଦିନ ବିତି ଯାଇଥିଲା। କିନ୍ତୁ ଶିବାନୀ ମନରେ ରାହୁଲ ପ୍ରତି ଧୀରେ ଧୀରେ ବିଶ୍ୱାସ ବଦଳରେ ସନ୍ଦେହ ଘର କରିସାରିଥିଲା। ଶିବାନୀ ସବୁବେଳେ ଭାବୁଥିଲା କି ଏ କ'ଣ ସେଇ ରାହୁଲ ଯିଏ ମୋତେ ଦିନେ ଏତେ ଭଲ ପାଇବା ଦେଉଥିଲେ, ଯିଏ ଦିନେ ମୋ ସହ କଥା ହେବା ପାଇଁ ଦିନ ରାତି ଭୁଲି ଯାଉଥିଲେ, ଆଜି ସେଇ ରାହୁଲ ମୋ ସହ କଥା ହେବା ପାଇଁ ଦିନରେ 2 ମିନିଟ୍ ବି ଫ୍ରି ରହୁନାହାନ୍ତି। ଏଇଟା କ'ଣ ତାଙ୍କର ଭଲ ପାଇବା? ସତରେ କ'ଣ ସେ ଏବେ ଏତେ ବ୍ୟସ୍ତ ରହୁଛନ୍ତି, ନା ସେ ମୋତେ ଇଗ୍ନୋର କରୁଛନ୍ତି? ଏମିତି ଅନେକ ପ୍ରଶ୍ନ ପ୍ରତି ମୁହୂର୍ତ୍ତରେ ଶିବାନୀର ମନ ଭିତରେ କେବଳ ସନ୍ଦେହର ଝଡ଼ ସୃଷ୍ଟି କରୁଥାଏ। ଆଉ ପ୍ରତି ମୁହୂର୍ତ୍ତରେ ସେ ରାହୁଲର ପ୍ରେମର ପ୍ରମାଣ ହିଁ ଖୋଜୁଥାଏ। ଏତେ ସବୁ କଷ୍ଟ ଭିତରେ ବି ଶିବାନୀ ବହୁତ ଭାଙ୍ଗି ପଡ଼ିଛି। ବହୁତ ଥର ନିଜକୁ ଶେଷ କରିଦେବାକୁ ମଧ୍ୟ ନିଷ୍ପତ୍ତି ନେଇଛି। ତଥାପି ନିଜକୁ ଆଉ ନିଜ ମନକୁ ବୁଝାଇ ସେ ଆଜି ବି ବଞ୍ଚି ରହିଛି କେବଳ ରାହୁଲର ଆଉ ରାହୁଲର ପ୍ରେମର ପ୍ରମାଣ ପାଇବା ପାଇଁ। କେବଳ ରାହୁଲକୁ ତା ପ୍ରେମର ପ୍ରମାଣ ଦେବା ପାଇଁ ସେ ସୁଯୋଗ ଦେବାକୁ ଚାହୁଁଛି। ବାସ୍ ସେତିକି ପାଇଁ ହିଁ ସେ ବଞ୍ଚି ରହିଛି।